ଶିବରାତ୍ରିରେ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେବା ସହିତ ସ୍କଲ୍ପଚର୍ଟି କରିଛୁ। ଶିବରାତ୍ରିରେ ସ୍କଲ୍ପଚର୍ଟି ଆମେ କରିଛୁ, ଏଥିରେ ଆମେ ଦେଖିଛୁ କି ମହାପ୍ରଭୁ ସମସ୍ତଙ୍କୁ କରୋନା ଭାଇରସରୁ ରକ୍ଷା କରନ୍ତୁ, ପ୍ରତ୍ୟେକ ଭାରତବାସୀ ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ଲୋକଙ୍କୁ ରକ୍ଷା କରନ୍ତୁ କରୋନା ଭାଇରସରୁ, ସେଇ ସ୍ଲୋଗାନ ଦେଇକି ସ୍କଲ୍ପଚର୍ଟି ଆମେ କରିଛୁ। ଓ ଗଡ୍ ସେଭ୍ ଅସ୍ ଫ୍ରମ୍ କରୋନା ଭାଇରସ୍। ପ୍ରାୟ ସ୍କଲ୍ପଚର୍ଟି 15 ଫୁଟ ଲମ୍ବା ବିଶିଷ୍ଟ 15 ଟନ୍ ସେଲ୍ ଆମେ ବ୍ୟବହାର କରୁଛୁ। Please like, share and subscribe to our channel, and your comments are valuable as well.